ବାରିପଦା ବଜାରରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗି 3ଟି ଟେଲର ଦୋକାନ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଟ୍ରାଫିକ୍ ଛକରୁ ହସ୍ପିଟାଲ ରାସ୍ତାରେ ଥିବା 3ଟି ଅସ୍ଥାୟୀ ଟେଲର ଦୋକାନରେ କୌଣସି କାରଣରୁ ନିଆଁ ଲାଗିଯାଇଥିବାରୁ ବହୁ ପରିମାଣର କପଡ଼ା ସହ 3ଟି ଦୋକାନ ମଧ୍ୟ ପୋଡ଼ିଯାଇଛି। ଖବର ପାଇ ଅଗ୍ନିଶମ ବିଭାଗର 2ଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ପ୍ରାୟ 2 ଘଣ୍ଟାର ଚେଷ୍ଟା ପରେ ନିଆଁକୁ ଆୟତ କରିବାରେ ସଫଳ ହୋଇଥିଲା। ତେବେ ଲୋକେ ସିଲେଇ ପାଇଁ ଦେଇଥିବା ବହୁ ପରିମାଣର କପଡ଼ା ସହ 7ଟିରୁ ଅଧିକ ସିଲାଇ ମେସିନ୍ ମଧ୍ୟ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ବାରିପଦା ଟାଉନ୍ ପୋଲିସ ଓ ଅଗ୍ନିଶମ ବିଭାଗ ଅଗ୍ନିକାଣ୍ଡର କାରଣ ଜାଣିବା ପାଇଁ ଘଟଣାର ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ଏହି ଅଗ୍ନିକାଣ୍ଡ ଘଟଣା ରହସ୍ୟମୟ ହୋଇଥିବା ବେଳେ ପୋଲିସ ନିରପେକ୍ଷ ତଦନ୍ତ କଲେ ବହୁ ରହସ୍ୟ ଲୋକଲୋଚନକୁ ଆସିବା ସହ କ୍ଷତିଗ୍ରସ୍ତ ନିରୀହ ଦୋକାନୀମାନେ ନ୍ୟାୟ ପାଇବେ ବୋଲି ହେଉଥିବା ଆଲୋଚନାରୁ ଶୁଣିବାକୁ ମିଳୁଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।